ନମସ୍କାର ଦର୍ଶକ ବନ୍ଧୁ। ଆଜିର ଦିନଟି ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ କୌଣସି ପର୍ବଠାରୁ କମ୍ ନୁହେଁ। ଯଦି ଆପଣ ସୁଭଦ୍ରା ଯୋଜନାର ଟଙ୍କାକୁ ଅପେକ୍ଷା କରିଥିଲେ, ତେବେ ଆପଣଙ୍କ ପାଇଁ ଏକ ବହୁତ ବଡ଼ ଖବର ଆସିଯାଇଛି। କିନ୍ତୁ ଅପେକ୍ଷା କରନ୍ତୁ, କେବଳ ଟଙ୍କା ଆସିନାହିଁ, ବରଂ ଏହା ସହିତ ଜଡ଼ିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ହଁ ଦର୍ଶକ ବନ୍ଧୁ, କାହା ଖାତାକୁ ଟଙ୍କା ଗଲା, କାହିଁକି କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ମିଳିନି, ଆଉ ସରକାର ଏବେ କେଉଁ ନୂଆ ନିଷ୍ପତ୍ତି ନେଉଛନ୍ତି, ଆଜିର ଏହି ଭିଡ଼ିଓରେ ଆମେ ସେହି ସବୁ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆପଣମାନେ ଅନେକ ପ୍ରଶ୍ନର ଉତ୍ତର ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଗତ କିଛି ଦିନ ହେବ ଅନେକ ଚର୍ଚ୍ଚା ଚାଲିଥିଲା। ଅନେକ ମହିଳା ଅଭିଯୋଗ କରୁଥିଲେ କି ସେମାନେ ଆବେଦନ କରିଥିଲେ ମଧ୍ୟ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି। କିନ୍ତୁ ଆଜି ସେହି ସବୁ ଅପେକ୍ଷାର ଅନ୍ତ ଘଟିଛି। ଆପଣ ଜାଣିଛନ୍ତି କି ଆଜିର ଦିନଟିକୁ କାହିଁକି ବଡ଼ ଦିନ କୁହାଯାଉଛି? ଗୋଟିଏ ପଟେ ବିଜେପିର ସରକାର ତିନିଟି ବଡ଼ ରାଜ୍ୟରେ ସଫଳତା ପାଇଥିବା ବେଳେ, ଅନ୍ୟପଟେ ଓଡ଼ିଶା ସରକାର ମହିଳାମାନଙ୍କ ପାଇଁ ଖଜାନା ଖୋଲି ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମିତି ଏକ ବଟନ ଦବାଇଛନ୍ତି, ଯାହା ସିଧାସଳଖ ଲକ୍ଷ ଲକ୍ଷ ପରିବାରରେ ହସ ଫୁଟାଇଛି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ମୁଖ୍ୟ ବିନ୍ଦୁ ଉପରକୁ ଆସିବା। ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା ଅନୁଯାୟୀ, ସୋମବାର ଅର୍ଥାତ୍ ଆଜି ପାଖାପାଖି 62 କୋଟି ଟଙ୍କା ଡିବିଟି ମାଧ୍ୟମରେ ହିତାଧିକାରୀମାନଙ୍କର ଖାତାକୁ ପଠାଯାଇଛି। ଏହି ଟଙ୍କା କେଉଁମାନଙ୍କୁ ମିଳିଛି? ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁମାନେ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ କିସ୍ତିରୁ ବଞ୍ଚିତ ଥିଲେ, ମୋଟ 1,23,849 ଜଣ ହିତାଧିକାରୀଙ୍କୁ ଏହି ପର୍ଯ୍ୟାୟରେ ଟଙ୍କା ମିଳିଛି। ଯଦି ଆପଣଙ୍କର ଫୋନକୁ ମେସେଜ ଆସିନାହିଁ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏବେ ବି ଅନେକ ପ୍ରକ୍ରିୟା ବାକି ଅଛି। ଏବେ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ମୁଁ ତ ଆବେଦନ କରିଛି, ହେଲେ ମୋର ଫିଲ୍ଡ ଭେରିଫିକେସନ୍ କ'ଣ ହେଲା? ଏହାର ଉତ୍ତର ରଖିଛନ୍ତି ନିଜେ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଏବେ ବି ପ୍ରାୟ 1 ଲକ୍ଷ ମହିଳାଙ୍କର ଫିଲ୍ଡ ଭେରିଫିକେସନ୍ ଚାଲିଛି। ଏହାର ଅର୍ଥ ହେଉଛି, ସରକାରୀ ଅଧିକାରୀମାନେ ଯାଞ୍ଚ କରୁଛନ୍ତି କି ଆପଣ ପ୍ରକୃତରେ ଏହି ଯୋଜନା ପାଇଁ ଯୋଗ୍ୟ କି ନୁହନ୍ତି। ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ତେବେ ଖୁବ୍ ଶୀଘ୍ର ଆପଣଙ୍କର ଖାତାକୁ ମଧ୍ୟ ଟଙ୍କା ଆସିଯିବ। ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ 3,26,000 ନୂଆ ଆବେଦନ ସରକାରଙ୍କ ପାଖକୁ ଆସିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ସୁଭଦ୍ରା ଯୋଜନା ପ୍ରତି ମହିଳାମାନଙ୍କର କେତେ ଆଶା ରହିଛି। ଆଉ ଏହି ଆଶାକୁ ବଜାୟ ରଖିବା ପାଇଁ ସୁଭଦ୍ରା ହେଲ୍ପ ଡେସ୍କରେ କାମ କରୁଥିବା କର୍ମଚାରୀଙ୍କ ଅବଧିକୁ 2027 ମସିହା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମାନେ ସରକାର ପୁରା ପ୍ରସ୍ତୁତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଖବରରୁ ଗୋଟିଏ କଥା ସ୍ପଷ୍ଟ ଯେ କେହି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ଯଦି ଆପଣଙ୍କର ଟଙ୍କା ବାକି ଅଛି, ତେବେ ନିଜ ବ୍ୟାଙ୍କ ଖାତା ଚେକ୍ କରନ୍ତୁ ଏବଂ ଆଧାର ଲିଙ୍କ ଠିକ୍ ଅଛି କି ନାହିଁ ନିଶ୍ଚିତ କରନ୍ତୁ। ମହିଳା ସଶକ୍ତିକରଣ ଦିଗରେ ଏହା ଏକ ବଡ଼ ପଦକ୍ଷେପ। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆପଣମାନଙ୍କୁ ଟଙ୍କା ମିଳିଛି, ଆପଣମାନଙ୍କର ଷ୍ଟାଟସରେ ଶୋ ହେଉଥିବ। ଆପଣମାନେ ଗୁଗୁଲକୁ ଯାଇ ମଧ୍ୟ ଚେକ୍ କରନ୍ତୁ। ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ସେ ଜାଗାରେ ଆପଣମାନଙ୍କର ଆଧାର ନମ୍ବର ଦେଇକି, ଓଟିପି ଦେଇକି ଆପଣମାନେ ଚେକ୍ କରିପାରିବେ, ଆପଣଙ୍କ ଷ୍ଟାଟସ୍ ଆକ୍ଟିଭ୍ ଅଛି କି ନାହିଁ, ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ। ସେ ଜାଗାରେ ଜଣାପଡ଼ିଯିବ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଛି କି ନାହିଁ କିମ୍ବା ଆପଣଙ୍କର କିଛି ସମସ୍ୟା ରହିଛି କି। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥି ଓ ସୁଭଦ୍ରା ହିତାଧିକାରୀଙ୍କ ସହ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।